ଆସିଗଲା ପୁରା ପାଣି ଫୁଲ ଏଇଠି ପାଣି ଗାଡ଼ି ବୁଡ଼ିଲା ଭଳିଆ ପାଣି ଅଛି ଏବେ ଅଛି ପାଣି କମିନି ଅଛି କମିନି ପାଖରେ ଦେ ପାଣି ଅଛି ଦେଖ ଏଇ ଦେଖ କି ପାଣି ଏବେ ବି ପାଣି ଅଛି କମିନି କମିଛି ମାନେ ହାଲକା କମିଛି ପୁରା କମିନି ଆଉ ଦେଖିକି ଭାଇ ବେଶୀ ଡାଉନ୍ ନା ଗାଡ଼ି ରଖି ଚାଲ ମନ୍ଦିର ପର୍ଯ୍ୟନ୍ତ ପାଣି ହେଇଯାଇଛି ମନ୍ଦିର ପର୍ଯ୍ୟନ୍ତ ପାଣି ହେଇଯାଇଛି ଏଇଟା ଉଚ୍ଚା ଅଛି ତାପରେ ଦେଖ ହାଇଟ୍ ଅଛି ଏଇ ପାଣି ଟୋଟାଲ ଡ୍ରେନ୍ ହେଇନି ପାଣି ପୁରା ଏଭେଲେବଲ ଦେଖ ବାଇକ୍ ବାଲା କି ପରିସ୍ଥିତି ଦେଖୁଛ ବାଇକ୍ ବାଲା ଚିନ୍ତା କରୁଛନ୍ତି ଆମେ କେମିତି ଯିବୁ କ'ଣ କରିବୁ ଆମେ ସେପଟେ ଆସିଥିଲେ ଭଲ ହେଇଥାନ୍ତା ଯାଇ ହବ ନା ଏଇଟା ଯାଇଥିଲି ଏଇଟା ଖାଲଟା କିଏ ବାଇକ୍ ବାଲା ତା ପଛକୁ ଦେଇକି ଚାଲିବ ବାଁକୁ ବେଶୀ କାଟିବୁନୁ ପୁଣି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାଣିରେ ଜଣେ ସୁଅ ଛୁଟିଛି ଏଠି ପୁରା ବନ୍ୟା ଡାହାଣ ଛଟେଇ ଚାଲ ଏଠି ତ ପୁରା ବନ୍ୟା ହେଇଯାଇଛି ଦେଖ ଏଇ ଦୃଶ୍ୟଟା ଦେଖ ଏଇଟା ମୁଁ କହୁଥିଲି ଏଠି ଦେଖ ବନ୍ୟା ସମୁଦ୍ର ଭାଇ ବାଲେଶ୍ୱର ଏଇଟା ନୂଆସାହି ଛକ ପୁରା ବନ୍ୟା ଜଳମୟ ଏବେ ଦୋକାନ ଫୋକାନ ବୁଡ଼ିଗଲାଣି ଭାଇ ଇଏ ପୁରା ବୁଡ଼ିଯାଇଛି ଏଠି ବି ପାଣି ଏସବୁ ଡ୍ରେନ୍ ପାଣି ମାନେ ଡ୍ରେନ୍ ପାଇଁ ପାଣି ଗୁଡ଼ା ଯାଇପାରୁନି ଏ ପରିସ୍ଥିତି ଭାଇ ଏ ପରିସ୍ଥିତି ପୁରା ବନ୍ୟା ପରିସ୍ଥିତି ଗାଡ଼ି କବାଟ କ'ଣ ଯାଉଛନ୍ତି ବାଇକ୍ ବାଲା କି ପରିସ୍ଥିତିରେ ପୁରା ସମୁଦ୍ର ପୁରା ଖାଲଟା ଭାଇ ଗାଡ଼ି ପୁରା ଗଳି ଯାଉଛି ସମୁଦ୍ର ପୁରା ଖାଲଟା ସେଟା ପୁରା ଖାଲଟା ବପର ବୁଡ଼ିଗଲା ଜାମ୍ ଏ ଭାଇ ବଡି ପୁରା ଫୁଲ ହେଇଗଲା ହଁ ବା ସମୁଦ୍ରରେ